ଏବେ ସଣ୍ଡେରେ ସକାଳୁ ସକାଳୁ ମୋ ଛୁଆ ଦୁଇଟାଙ୍କର ଖାଇବାଟା ଷ୍ଟାର୍ଟ ହେଇଛି। ଆଉ କାଳୁ କଥା ତ ଜାଣିଛନ୍ତି, ଖୁନ୍ଥି ଖୁନ୍ଥି ଟିକେ ଖାଇବ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଭଗବାନ କାହାକୁ କିଛି ଟେନସନ୍ ନ ଦିଅନ୍ତୁ, ଯେମିତିକି ସେ ଟେନସନ୍ରେ ମୁଣ୍ଡ ଖରାପ ହେଇଯିବ। ଆଟଲିଷ୍ଟ ଏତିକି ଟେନସନ୍ ଭଗବାନ କାହାକୁ ନ ଦିଅନ୍ତୁ। କିନ୍ତୁ କ'ଣ କରିବା, ଲାଇଫ୍ଟା ତ ଅଛି, ମାନେ ଦୁଃଖ ସୁଖ ଲାଗିକି ରହିଛି। ଆଉ ସେଇ ଦୁଃଖ ସୁଖ ଭିତରେ ଯିଏ ବାହାରି ଆସିଛି ପ୍ରକୃତରେ ସିଏ ହେଉଛି, ଆକ୍ଚୁଆଲି କହିବାକୁ ଗଲେ ସିଏ ହିଁ ହେଉଛି ବିଜେତା। କିନ୍ତୁ ଯିଏ ଥକି ହାରି ଯାଇଛି ସିଏ ହାରିଯାଇଛି। ତ କ'ଣ କହିବା, ଆଉ ମୁଁ ଟିକେ ବହୁତ ଜଲ୍ଦି ହାର ମାନିଯାଏ। ହାର ମାନିଯାଏ ମାନେ ମୋତେ ଟିକେ ଦୁଃଖଟା ବେଶୀ ଟିକେ କବ୍ଜା କରିନିଏ ସୁଖ ଅପେକ୍ଷା। ସୁଖଟା ଏତେ ମୋତେ, ମୁଁ ତ ଛୋଟ ଛୋଟ କଥାରେ ବି ଖୁସି ହେଇଯାଏ। ସେମିତି ମୋତେ କିଛି ବହୁତ ବଡ଼ ଗୋଟେ କିଛି କାରଣ ଦରକାର ନାହିଁ ଖୁସି ହେବା ପାଇଁ। ଯେକୌଣସି ଗୋଟେ ଛୋଟ କଥାଟା ହେଲେ ବି ମୁଁ ବହୁତ ଖୁସି ହେଇଯାଏ। କିନ୍ତୁ ସେଇ ଟାଇପ୍ର ଆପଣ ଭାବୁଥିବେ, ଯଦି ଦୁଃଖଟା ବି ଅତି ଛୋଟ ଦୁଃଖ କଥାଟେ ବି ହେଲେ ବି ମୋତେ ସେଇଟା ବହୁତ ମର୍ମାହତ କରିଥାଏ। ଯେମିତିକି ମୁଁ ଆପଣମାନଙ୍କୁ କହୁଛି, ଯଦି ଟିଭିରେ ବି ମୁଁ ଯଦି କେଉଁଠି କିଛି ମାନେ ଦେଖିଦିଏ କୌଣସି ସେମିତି ମାନେ ବହୁତ ଗୋଟେ ମାନେ ଅତି ଦୁଃଖ କିଛି ଗୋଟେ ନ୍ୟୁଜ୍ ଦେଖିଦେବି କି ଗୋଟେ ଆକ୍ସିଡେଣ୍ଟ ଦେଖିଦେବି, ତେବେ ସେଇଟା ବି ମୋ ଦିନସାରା ମୋ ମାଇଣ୍ଡ ଭିତରେ ଚାଲେ। ତ ଏଇ ଇଏରୁ ମାନେ ଭାବିପାରୁଥିବେ ମୋତେ କୌଣସି ବି କଥା କେତେ ମାନେ କଷ୍ଟ ଦେଇ ଥିବ। ତ ଏବେ ଯେଉଁ ଛୁଆମାନଙ୍କର ଚାଲିଥିଲା ଡେଲିରେ, ତ ମୋତେ ବିଲକୁଲ ବି କିଛି ଭଲ ବି ଲାଗୁନଥିଲା। ଆଉ ମୁଁ ଯଦି କହିବି, ବୋଧେ ସେଇ ଦିନ ପାଖରୁ ହିଁ ମୋର ମାନେ ମାନେ ମୋ ମାନେ ମନ ହିଁ ଭଲ ଲାଗୁନି, ଯେ ଇଚ୍ଛା ହେଉନି କୌଣସି ଭିଡ଼ିଓ ମୁଁ କରିବି ୟା ଭିଡ଼ିଓ କରିକି କୌଣସି ପ୍ରକାର ପୋଷ୍ଟ କରିବି, ସେମିତି କାହିଁ ଇଚ୍ଛା ହେଉନି। ମୁଁ ଜାଣିନି ଯେଉଁମାନେ ବି ଭିଡ଼ିଓ ବଗେରା କରୁଛନ୍ତି କ'ଣ ଆଶାରେ, କ'ଣ ଆଶା ରଖିକି କରୁଛନ୍ତି ଲୋକମାନେ। ମୋର କିନ୍ତୁ ଏତିକି ଗୋଟେ ଇଏ ମୋତେ ଖୁସି ଲାଗେ, ମୋତେ ଲାଗେ ଯେମିତି ଆପଣମାନେ ସମସ୍ତେ ମୋର ବି ଗୋଟେ ଫ୍ୟାମିଲି, ଆପଣମାନଙ୍କ ସହିତ ମୁଁ କଥା ସେୟାର କରୁଛି। ଆଉ ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ସେ କମେଣ୍ଟ ଯେତେବେଳେ ପଢ଼େ ମୁଁ ମନେ ମନେ ବି ହସେ କି ମୋତେ ଲାଗେ ମୋ ଫ୍ୟାମିଲି ଭଳିଆ। କିଏ ତା ଭିତରେ ମୋତେ ମମି ଡାକୁଛନ୍ତି, କିଏ ଭଉଣୀ ଡାକୁଛନ୍ତି, କିଏ ଦିଦି ଡାକୁଛନ୍ତି। ତ ଏତେ ସାରା ରିଲେସନ୍କୁ ଯେତେବେଳେ ମୁଁ ନେଉଛି ପାଖରେ, ମୋତେ ମୋ ମନ ହେଉଛି ସମସ୍ତଙ୍କୁ ମାନେ ଦୂରରେ ଅଛନ୍ତି କିନ୍ତୁ ସେଇ ଫିଲିଙ୍ଗସଟାକୁ କୋଳେଇ ନେବାକୁ ମୋତେ ଇଚ୍ଛା ହୁଏ। ଏବେ କାଳୁ ଗୋଲୁ ଦେଖନ୍ତୁ, ଏ କାଳୁ ଖାଇବା ଛାଡ଼ିଦେଲା, ଗୋଲୁର ପ୍ଲେଟ୍ ପୁରା ଖାଲି। ଆଉ ବାବା ସଣ୍ଡେରେ ଆସିଗଲେ। ଆଉ ମୋ ଛୁଆମାନେ ଅନେଇକି ରହିଥିଲେ ବାବାଙ୍କୁ ଦେଖି। ଆରେ ବାବା, ଓ ହଁ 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 ହଁ, କ'ଣ କ'ଣ ବାବା ତୁମ ପାଇଁ କ'ଣ ଆଣିବାକୁ ଯାଇଥିଲେ? କ'ଣ ଆଣିବାକୁ ଯାଇଥିଲେ? ହଁ, ଏଇ ନା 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 ବାବା, ନା ନା, ତୁ ତାର ଖା ନା, ତୁ ତାର କାହିଁ ଖାଉଛୁ? ହଁ, ତାର ଖା ନା ନା। ସେ ଏଇଟା ମୁଁ ଜାଣିଥିଲି, ସେଇଥିପାଇଁ ମୁଁ ଖାଇବାକୁ ଦେଉନଥିଲି। ମୁଁ କହିଲି କାଳେ ଯଦି ତାଙ୍କ ବାବା ଆସିଯିବେ ଜମା ଖାଇବେନି, ଖାଇବା ଛାଡ଼ିଦେବେ। ଓହୋ, ହଁ ହଁ ହଁ, ନା ନା ଗୋଲୁ ଗୋଲୁ, ନା ନା, ବେଡ୍ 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 ମ୍ୟାନର୍, ଏଇଟା ବେଡ୍ ମ୍ୟାନର୍, ବେଡ୍ ମ୍ୟାନର୍। ଆଉ ଗୋଟେ ମୋତେ ଦୁଃଖ ଲାଗୁଛି, ଆମର ଜଣେ ମାନେ ଡିଷ୍ଟାନ୍ସରେ ରିଲେସନ୍ ବି ମାନେ ଭାଇରା ଭିତରେ ସେ ଚାଲି ଯାଇଛନ୍ତି। ତ ଆମ ଘରେ ଏଥର ଗଣେଶ ପୂଜା ହେବନି। ମୋ ମନ ଏତେ ଦୁଃଖ, ମାନେ ବହୁତ ଦୁଃଖ ଲାଗୁଛି। କାରଣ ଗୋଟେ ବର୍ଷ ବି ଯଦି କିଛି ଏମିତି ହେଉଛି, ପୂଜା ହେଉନି, ତେବେ ମନଟା ଭାରି କଷ୍ଟ ଲାଗୁଛି, ମନଟା ବହୁତ ଦୁଃଖ ଲାଗୁଛି। ଏବେ ଚାଲନ୍ତୁ ଗେଟ୍ଟା ଖୋଲିଦିଏ, ପରେ କଥା ହେବା। ସଣ୍ଡେରେ ଆମର କି ଖୁସି, ଛୁଆଙ୍କର ଖୁସି ମାନେ କହି ହେଉନି, ଏତେ ଖୁସି। ଛୁଆ ଖୁସି ନା ମମି ଖୁସି, ସବୁ ଖୁସି ନା ବାବା? ହଁ, ସେତେବେଳେ ବାବା ଆସିଲା ପରେ ଭିଡ଼ିଓଟି ମୁଁ ଅଧା ଛାଡ଼ି ଦେଇଥିଲି। ହଁ, ବାବା ନେଇକି ଆସିଥିଲେ। କ'ଣ ନେଇକି ଆସିଥିଲେ ବାବା? ତୁମେ କ'ଣ ଖାଇଲ? ପନିର ଖାଇଲ ନା? କିଏ ଆସୁଛନ୍ତି କି? କାହାକୁ ଅନେଇଥିଲ ବାବା? ବାବା ଖାଆନ୍ତି, ବାବା ଖାଆନ୍ତି ଲ, ବାବା ଖାଆନ୍ତି, ବାବା ଖାଆନ୍ତି। ଯିଏ ବି ଗାଡ଼ିରେ ଯାଉଛନ୍ତି, ଗୋଲୁକୁ ଉଠେଇକି ନେଇକି ଗାଡ଼ି ଆଗରେ ବସେଇକି ଗୋଟେ ହେଲମେଟ୍ ପିନ୍ଧିକି ବାହାରିଗଲେ କେମିତି ଦେଖାଯିବ ଗୋଲୁ? ଗୋଲୁ ଅପେକ୍ଷା କାଳୁକୁ ହେଲମେଟ୍ଟା ଭଲ ମାନିବ। ଇ ମା, କେତେ ଜୋର ସେ ଦୌଡ଼ିକି ଗଲେ। ସେ ଚଢ଼େଇ ପଛରେ, ଚଢ଼େଇ ପଛରେ ସେ କେତେ ଜୋର ଦୌଡ଼ିକି ଗଲେ ଦି ଭାଇ। କ'ଣ କୁଆଡ଼େ ଯାଇଥିଲ ତୁମେ? କ'ଣ ବାବା? ହଁ, କ'ଣ ଦେଖିଲ ଏମିତି? ହଁ ସୋନୁ, କ'ଣ ଦେଖିଲେ ରେ ବାବା? କାହାକୁ ଦେଖିକି ଏମିତି ହେଉଛ ଦି ଜଣ? କିଏ ସେ? ହଁ, କିଏ ସେ ବାବା? କାହାକୁ ଦେଖିଲୁ ରେ ଧନ? କ'ଣ ଦେଖୁଛ ଦି ଜଣ ସେଠି? ଆଁ, କ'ଣ ଦେଖୁଛ? ଏ ଛୁଆ ଗୁଡ଼ାକ ବାହାରେ ଏତେ ଦୁଷ୍ଟ ହେଉଛନ୍ତି, ମାନେ ତାଙ୍କୁ ଦେଖିକି ଇଏ ଏମିତି ମାନେ ଅସ୍ତବ୍ୟସ୍ତ ହେଉଛନ୍ତି ପୁରା। ସେ ବଦମାସ ପିଲା। ମୋ ଛୁଆ ବଦମାସ ନୁହନ୍ତି, ବାହାରେ ଯେଉଁ ଦୁଇ ଗୁଡ଼ିଆ ଛୁଆ ବଦମାସ। ମୋ ଛୁଆ ତ ବହୁତ ଭଲ, ଶାନ୍ତଶିଷ୍ଟ ଛୁଆ। ମୋ ଛୁଆଙ୍କ ଭଳିଆ କିଏ ହେବ? କେତେ ସୁନା ଛୁଆ ମୋର। ଆରେ ବାବା, ଗୋଲୁ ଏକ୍ସରସାଇଜ୍ ଶିଖଉଛି କି ଏଇଭଳିଆ ସକାଳୁ ସକାଳୁ ରନିଂ କଲେ ସମସ୍ତେ ପୁରା ଏକଦମ ସ୍ଲିମ୍ ରହିବ। ବାବା କାଳୁ, ତୁ ଏତେ ଜୋର ଦୌଡ଼ୁ ନା ବାବା, ତୋର ବାବା ସ୍ଲିମ୍ କରିବା ଦରକାର ନାହିଁ, ସ୍ଲିମ୍ ତୁ ଯଥେଷ୍ଟ ଅଛୁ। ସେ ଦୁଇଟା ଛୁଆ ବାହାରେ ଆସିକି ଏତେ ଗୋଟେ ଗୋଟେ କେମିତି ଗୋଟେ ସାଉଣ୍ଡ ପୁରା ଅନପ୍ଲିଜାଣ୍ଟ ସାଉଣ୍ଡ ପୁରା ବାହାର କରିକି କାର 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 କରିକି ଯାଉଥିଲେ। ସେ ତାଙ୍କୁ ଦେଖିକି ସେ ଛୁଆ ମୋର ଏମିତି ଦୌଡ଼ୁଛନ୍ତି ପାଗଳାଙ୍କ ଭଳିଆ। ବାହାରେ ବି ଯେଉଁ ଛୁଆ ଶୋଇଥିଲେ ତାଙ୍କୁ ବି ସେମାନେ ବୋଧେ ଟେକା ଫେକା ଛାଟିଲେ କି କ'ଣ, ମୁଁ ଦୌଡ଼ିକି ଆସିଲା ବେଳକୁ ସେ ନାହାନ୍ତି। ଜାଣିଛନ୍ତି, ମନ ହେଉଛି ଦୁଇ ଚାରି ବାହାର ଲେଖାଏଁ ଲଗେଇବା ପାଇଁ। ଏଇ ବାବା, ଏମିତି କାହିଁ ହେଉଛୁ ରେ? ଏ ଗଲୁ, ମୁଁ ଯାଉଛି, ମୁଁ ଯାଉଛି। ତମେ ତମ ଦୁଇ ଜଣଙ୍କୁ ନେବିନି, ଏଇ ଦୁଇଟାକୁ ମୁଁ ଘରେ ଛାଡ଼ିକି ଯାଉଛି। ମୁଁ ଯାଉଛି ବୁଲି ବୁଲି କରିବା ପାଇଁ। ଏ ଦୁଇଟା କଥା ଶୁଣୁନାହାନ୍ତି, ମାନୁନାହାନ୍ତି, ଦୁଷ୍ଟ ଛୁଆ ଦୁଇଟା, ଏକଦମ ଦୁଷ୍ଟ, ଏକଦମ ଦୁଷ୍ଟ।